ବେଳେବେଳେ ଆମେ ଭାବୁ, ଏମାନେ ମୋର ନିଜର ଲୋକ, ସେମାନେ ମୋତେ କେବେ ଧୋକା ଦେବେ ନାହିଁ। ସାବଧାନ! ଯଦି ତୁମେ ଏହି ପାଞ୍ଚଟି କଥା ସେମାନଙ୍କୁ କହୁଛ, ତେବେ ତୁମେ ନିଜେ ନିଜର ଭବିଷ୍ୟତକୁ ନଷ୍ଟ କରୁଛ। କିନ୍ତୁ କିଛି କଥା ଯାହାକୁ ଗୁପ୍ତ ରଖିବା ହିଁ ସବୁଠୁ ବଡ଼ ବୁଦ୍ଧି। ଆସନ୍ତୁ ଜାଣିବା ସେହି ଗୁପ୍ତ କଥା କ'ଣ। ମହାନ ରାଜନୀତିଜ୍ଞ ଚାଣକ୍ୟଙ୍କ ପାଞ୍ଚଟି କଥା ସବୁବେଳେ ଗୁପ୍ତ ରଖନ୍ତୁ। ପ୍ରଥମ କଥା, ନିଜର ଦୁର୍ବଳତା ବା ନିଜର ୱିକନେସ୍ କେବେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଆଜି ସେ ତୁମକୁ ସାହାଯ୍ୟ କରିପାରେ, କିନ୍ତୁ କାଲି ସେହି ଦୁର୍ବଳତାକୁ ତୁମ ବିରୋଧରେ ବ୍ୟବହାର କରିପାରେ। ମନେ ରଖ, ଲୋକେ ତୁମର ଦୁଃଖରେ ନୁହେଁ, ତୁମର ଦୁର୍ବଳତାରେ ରୁଚି ରଖନ୍ତି। ଦ୍ୱିତୀୟରେ, ନିଜର ଲକ୍ଷ୍ୟ ବା ନିଜର ଗୋଲକୁ କେବେ ବି ସମସ୍ତଙ୍କୁ ବୁଲି ବୁଲି କୁହନ୍ତୁ ନାହିଁ। କାହିଁକି ନା କେତେକ ଲୋକ ତୁମର କଥା ଶୁଣି ତୁମକୁ ମୋଟିଭେଟ୍ କରିବେ, କିନ୍ତୁ ଅଧିକାଂଶ ଲୋକ ତୁମକୁ ଡିସ୍କରେଜ୍ କରିବେ। ତେଣୁ ଗୁପ୍ତ ଭାବରେ କାମ କର। ତୁମର କାମ କହୁ, ତୁମେ ନୁହଁ। ତୃତୀୟରେ, ଧନ ଓ ଆର୍ଥିକ ଅବସ୍ଥା ମାନେ ଫାଇନାନ୍ସିଆଲ ଷ୍ଟାଟସ୍। ତୁମେ କେତେ ଟଙ୍କା ଇନକମ୍ କରୁଛ, ତୁମେ କ'ଣ କରୁଛ, ଏହା କେବେ ମଧ୍ୟ ସେୟାର କର ନାହିଁ। ଦେଖ, ଅଧିକ କହିଲେ ଲୋକ ଈର୍ଷା କରିବେ ଆଉ କମ୍ କହିଲେ ଲୋକ ଅପମାନ କରିବେ। ସେଥିପାଇଁ ଚୁପ୍ ରହିବା ହିଁ ସବୁଠୁ ଉତ୍ତମ ଅଟେ। ଚତୁର୍ଥରେ, ନିଜର ପର୍ସନାଲ ପ୍ରୋବ୍ଲେମ୍। ସମସ୍ତଙ୍କୁ ନିଜର ଦୁଃଖ କହିବା ଦରକାର ନାହିଁ, କାରଣ 50% ଲୋକ ତୁମର ଦୁଃଖ ଶୁଣି ଟିକେ ଆହା କରିବେ ଆଉ 50% ଖୁସି ହେବେ ଯେ ତୁମେ ସମସ୍ୟାରେ ଅଛ। ତୁମେ ସମସ୍ୟାରେ ଥିବା ଭାବି ତୁମର ମଜା ନେବେ। ତେଣୁ ନିଜେ ନିଜର ସମାଧାନ ଖୋଜ, ସିମ୍ପାଥି ନୁହେଁ। 5 ନମ୍ବର, ନିଜର ଫ୍ୟୁଚର ପ୍ଲାନ୍ସ। ତୁମେ କ'ଣ କରିବାକୁ ଯାଉଛ, ଏହା ସମସ୍ତଙ୍କୁ କୁହ ନାହିଁ। ଗୁପ୍ତ ରଖ। ଯେପର୍ଯ୍ୟନ୍ତ କାମ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ଚୁପ୍ ରୁହ। ଇଂରାଜୀରେ ଗୋଟିଏ ଶବ୍ଦ ଅଛି, "Silent work creates loud success." ସେଥିପାଇଁ ସବୁ କଥା ସମସ୍ତଙ୍କୁ କହିବା ଜୀବନର ସବୁଠୁ ବଡ଼ ଭୁଲ। ଚାଣକ୍ୟଙ୍କ କଥା ମନେ ରଖ, ବୁଦ୍ଧିମାନ ଲୋକ କେବେ ବି ନିଜର ରହସ୍ୟ ସେୟାର କରନ୍ତି ନାହିଁ। ସେମାନେ କାମରେ ପ୍ରମାଣ ଦେଇଥାନ୍ତି। ଏଭଳି motivation video, story, success tip ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।